ভিড় ହିଂସାର ଶିକାର ହୋଇ ମୃତ୍ୟୁବରଣ କରିଥିବା ସୌମ୍ୟରଞ୍ଜନଙ୍କ ଘଟଣାରେ ଆଜି 4 ପୋଲିସ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ଯେଉଁମାନଙ୍କ ଭିତରେ ଜଣେ ଏସ୍ଆଇ, ଜଣେ ଏଏସ୍ଆଇ ଆଉ 2 ଜଣ କନେଷ୍ଟବଳ ରାଙ୍କର ଲୋକ ଅଛନ୍ତି। ତ ଗୋଟେ ଛୋଟିଆ ପ୍ରଶ୍ନ ମୋ ମନରେ, ଅର୍ଡରକୁ ଫଲୋ କରୁଥିବା ଲୋକମାନଙ୍କ ଉପରେ ହେଲା କାର୍ଯ୍ୟାନୁଷ୍ଠାନ, କିନ୍ତୁ ଅର୍ଡର ଦେଉଥିବା ଲୋକମାନେ କେମିତି ଖସିଗଲେ? ଯେଉଁ ବଡ଼ ବାବୁମାନେ ଅର୍ଡର ଦେଉଛନ୍ତି, ସାଲ୍ୟୁଟ୍ ଖାଉଛନ୍ତି, ସେମାନଙ୍କ ଉପରେ ତ କାହିଁ କିଛି ହେଲାନି। ବାସ୍ ଏମାନଙ୍କ ଉପରେ ଏଇ ଯେଉଁମାନେ ଦେଖିବେ ଏ ଏସ୍ଆଇ ଏଏସ୍ଆଇ ଭାଇମାନେ, ଏମାନେ ଥାନାରେ ସବୁଠୁ ବୋଧେ ମୁଁ ଭାବୁଛି ଅଧିକା ପରିଶ୍ରମ କରନ୍ତି। ଏମାନେ ଇନଭେଷ୍ଟିଗେସନ୍ କରନ୍ତି, ଏମାନେ ଲ ଆଣ୍ଡ ଅର୍ଡର ସିଚୁଏସନକୁ ମେଣ୍ଟେନ୍ କରନ୍ତି, ତାପରେ ବି ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। କିନ୍ତୁ ଏମାନେ ଯେଉଁମାନଙ୍କୁ ସାଲ୍ୟୁଟ୍ ମାରୁଛନ୍ତି, ସେ ସାଲ୍ୟୁଟ୍ ମରା ବାବୁମାନେ କୁଆଡ଼େ ଗଲେ? ସେମାନଙ୍କୁ ଖସାଇ ଦିଆଗଲା। ସେ ଯଦି 5 ଜଣ ଅପରାଧୀ ଏସ୍ଆଇ ମାନଙ୍କୁ ଘେରି ଯାଆନ୍ତି, ତାହେଲେ ଆପଣ ଟିକେ ନିଜ ହୃଦୟକୁ ମନକୁ ପଚାରିଲେ ଏମାନଙ୍କୁ କ'ଣ ସେତିକି ସ୍ୱାଧୀନତା ଅଛି 2 ରାଉଣ୍ଡ ଫାୟାରିଂ କରିପାରିବାର? ଫାୟାରିଂ ଛାଡ଼ି ଦିଅ, ବ୍ଲାଙ୍କ ଫାୟାରିଂ କରିବାର ବି ଏମାନଙ୍କ ପାଖରେ ଅଛି କି ସ୍ୱାଧୀନତା? ତ ଏଇଥିରୁ ଭାବନ୍ତୁ ଯେ କେଉଁଭଳି ଭାବରେ ଏଇ ଛୋଟିଆ ଛୋଟିଆ ଅଧିକାରୀମାନଙ୍କୁ ଫସେଇ ଦିଆଯାଉଛି ଆଉ ବଡ଼ ବଡ଼ ବାବୁମାନେ ବାହା ନେବାରେ ବ୍ୟସ୍ତ ଅଛନ୍ତି।